ରାଜୁ, ରାଜୁ, ଆରେ ଏଇ ତ ରାଜୁ। ଆଜ୍ଞା ବାପା, କ'ଣ ହେଲା? ଆରେ ତୁ ଏଠି ଝାଡ଼ୁ ମାରୁଛୁ? ମୁଁ କ'ଣ ଶୁଣିଲି ତୁମର ଆଜି ଓଟିଟିର ରେଜଲ୍ଟ ବାହାରିଛି। ହଁ ବାପା, ବହୁତ ଦିନର ଅବଧି ପରେ ଆଜି ଆମର ସେ ଓଟିଟି ରେଜଲ୍ଟ ବାହାରିଛି। ଆରେ ବାପା, ତୁ ଆମର ଓଟିଟିରେ ପାସ୍ କରିଛୁ ତ? ହଁ ବାପା, ମୁଁ ଭଲ ନମ୍ବର ରଖି ପାସ୍ କରିଛି ବାପା। ତାହେଲେ ପୁଅ, ଏବେ ଆଉ କ'ଣ ହବ? କ'ଣ ଆଉ ହବ ବାପା, ଶିକ୍ଷାମନ୍ତ୍ରୀ ତ କ'ଣ କହିଥିଲେ ତମେ ଜାଣିଛ ଭଲ ଭାବରେ। ସେ କହିଥିଲେ ଯଦି ଚଳିବା ପାଇଁ ଅସୁବିଧା ହେଉଛି ଯାଇ ଚାଷ କର। ସେଇ ପାଇଁ ତ ମୁଁ ତୁମ ସହିତ ଯାଇକି ଚାଷ କରୁଛି। ତମେ ଗୋଟେ କଥା ଜାଣିଛ ବାପା, ଏ କିଛି ଦିନ ହବ ସୋସିଆଲ ମିଡ଼ିଆରେ ଶିକ୍ଷାମନ୍ତ୍ରୀଙ୍କର ଗୋଟେ ଫଟୋ ଭାଇରାଲ ହେଉଛି। ଆଉ ସେ ଫଟୋଟା କ'ଣ ଜାଣିଛ? ଶିକ୍ଷାମନ୍ତ୍ରୀ ରାସ୍ତା ମଝିରେ ଗାଡ଼ି ଠିଆ କରି ରାସ୍ତା କଡ଼ରେ ପରିସ୍ରା କରୁଛନ୍ତି। ଆଉ ସେଇ ଫଟୋ ଦେଖିକି ଓଡ଼ିଶାରେ ଥିବା ଅଗଣିତ ଛାତ୍ରଛାତ୍ରୀମାନେ କ'ଣ ଶିକ୍ଷା ପାଉଥିବେ, ତମେ ତ ବାପା ଭଲ ଭାବରେ ଜାଣିପାରୁଥିବ। ଆଉ ଶିକ୍ଷାମନ୍ତ୍ରୀ ଏବେ କ'ଣ କରୁଛନ୍ତି ଜାଣିଛ ବାପା? କ'ଣ କରୁଛନ୍ତି ଶିକ୍ଷାମନ୍ତ୍ରୀ? ଶିକ୍ଷାମନ୍ତ୍ରୀ ଏବେ ନିଜ ଦାୟିତ୍ୱରେ ଥିବା ଶିକ୍ଷା ବ୍ୟବସ୍ଥା କଥା ଭୁଲି ଯାଇଛନ୍ତି ବାପା। ସିଏ ଏବେ ଇଲେକ୍ସନ ପ୍ରଚାର କରୁଛନ୍ତି। ସିଏ ଏବେ କେଉଁଠି ବାଇ ଇଲେକ୍ସନ ହେବ ସେଠି ଯାଇ ପ୍ରଚାର କରୁଛନ୍ତି, କେଉଁଠି ପଞ୍ଚାୟତ ଇଲେକ୍ସନ ହେବ ଘର ଘର ଯାଇ ବୁଲୁଛନ୍ତି। କିନ୍ତୁ ଏ ଓଡ଼ିଶାରେ ଅଗଣିତ ଛାତ୍ରଛାତ୍ରୀ ଯେ ବେକାର ହେଇ ବୁଲୁଛନ୍ତି ତାଙ୍କ କଥା ତାଙ୍କର ଚିନ୍ତା ନାହିଁ। ସେ ଯାଇ ଇଲେକ୍ସନ ପ୍ରଚାର କରିବେ, ଆଉ ତାଙ୍କଠୁ କ'ଣ ଆଶା କରିପାରିବେ ବାପା? ଯିଏ ତାଙ୍କ ବ୍ୟବସ୍ଥା କଥା, ତାଙ୍କ ତାଙ୍କ ବିଭାଗ କଥା ଭୁଲି ଯାଉଛନ୍ତି, ଆଉ ତାଙ୍କଠୁ ଆମେ ଅଧିକ କ'ଣ ଆଶା କରିପାରିବୁ? ହଁ ରେ ପୁଅ, କହନା କହନା, ସେ ଶିକ୍ଷା ବ୍ୟବସ୍ଥା ଏତେ ତଳକୁ ପଳେଇଗଲାଣି ଯେ ଆଉ ନ କହିଲେ ଭଲ। କାଲି ଯେଉଁ ମୁଁ ହାଟକୁ ଯାଇଥିଲି, ସେଇଠି ଗୋଟେ ପିଲାକୁ ଦେଖିଲି, ସେ ପରିବା ଟ୍ରକରୁ ପରିବା ଓହ୍ଲାଉଥିଲା। ତାକୁ ଯାଇ ମୁଁ ପଚାରିଲି, ଆରେ ପିଲା, ତୁ କ'ଣ ପାଠ ପଢ଼ୁନୁ କି, ଏଠି ପରିବା ଓହ୍ଲାଉଛୁ? ସେ କହିଲା ମୋତେ ଯେ ମୁଁ ପାଠ ପଢ଼ୁଥିଲି, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଏବେ ତ 2 ବର୍ଷ ହେଲା ଆମ ସ୍କୁଲ ବନ୍ଦ ଅଛି। ସ୍କୁଲ ବନ୍ଦ ହେଲାନି ତ ଆମ ପାଠ ପଢ଼ିବାଟା ବି ମଧ୍ୟ ବନ୍ଦ ହେଇଗଲା। ଆଉ ବେଳେବେଳେ ସ୍କୁଲକୁ ଡାକି ଆମକୁ ଅଣ୍ଡା ଆଉ ଚାଉଳ ଦେଉଛନ୍ତି। ତାପରେ ମୁଁ ତାକୁ କହିଲି, ତମର ବା ମୋବାଇଲରେ ପଢ଼ୁଛନ୍ତି, ତୁ ମୋବାଇଲରେ ପାଠ ପଢ଼ୁନୁ? ସେ ଉତ୍ତର ଦେଲା, ମୋବାଇଲରେ ପଢ଼ଉଛନ୍ତି, ହେଲେ ମୋ ପାଖରେ ମୋବାଇଲ କାହିଁ, ମୋବାଇଲରେ ପଢ଼ିବି? ଆମେ ତ ମୂଲିଆ ମଜୁରୀ ଲୋକ, ଲୋକ ଘରେ ମୂଲ ଲାଗିଲେ ଆମ ପରିବାର ଚଳେ, ଆଉ ମୋବାଇଲ କେଉଁଠୁ ଆଣି ଯେ ମୁଁ ପାଠ ପଢ଼ିବି? ତାପରେ ସେ ପିଲା ମୋତେ ଗୋଟେ ପ୍ରଶ୍ନ କଲା ଯେ ସରକାର ଏତେ ଯୋଜନା କରୁଛନ୍ତି, ହେଲେ ଏଇ କରୋନା ସମୟରେ ଆମ ଗରିବ ପିଲାଙ୍କ ପାଇଁ ପାଠ ପଢ଼ିବାର କୌଣସି କ'ଣ ଯୋଜନା ନାହିଁ? ତା ପ୍ରଶ୍ନ ଶୁଣି ପୁଅ, ମୁଁ ତା ପ୍ରଶ୍ନରେ କିଛି ବି ଉତ୍ତର ଦେଇପାରିଲିନି। ହଁ ବାପା, କାଲି ସେମିତି ସେ ରାଧୁଆ କାକା ପୁଅର କାଲି ଗୋଟେ ଅନଲାଇନ୍ର ପରୀକ୍ଷା ଥିଲା। ତାର ତ ମୋବାଇଲ ନାହିଁ, ସେ ଆସି ମୋ ପାଖରୁ ମୋବାଇଲ ମାଗିକି ନେଇଗଲା। ଆଉ ମୁଁ ତା ସାଙ୍ଗରେ ତା ଘରକୁ ଯାଇଥିଲି, ଆଉ ତା ଘର ପାଖରେ ଗୋଟେ ନୂଆ ପକ୍କା ଘର କାମ ହେଉଥିଲା। ଆଉ ସେଇଠି ଦେଖିଲି ସେ ରାଜମିସ୍ତ୍ରୀମାନଙ୍କ ସାଙ୍ଗରେ ଜଣେ ପିଲାଟା 10-12 ବର୍ଷ ବୋଧେ ହବ, ସେ ସେଇଠି ତାଙ୍କ ସହିତ ଲେବର କାମ କରୁଥିଲା। ହଁ ରେ ପୁଅ, ଏଇ କରୋନା ସମୟରେ ଗରିବ ପିଲାଙ୍କ ପାଇଁ ଶିକ୍ଷାର କୌଣସି ସୁବିଧା ନାହିଁ। ହେଲେ ଧନୀ ପିଲାମାନେ ମୋବାଇଲରେ ପଢ଼ୁଛନ୍ତି, ନହେଲେ ଟ୍ୟୁସନ୍ ଯାଇ ପଢ଼ୁଛନ୍ତି। ଏ ମୂଲିଆ ମଜୁରୀ ଘର ପିଲାମାନେ ସେମିତି ମୂଲିଆ ମଜୁରୀ ହେଇ ରହିଯିବେ, ନହେଲେ ଦାଦନ ଖଟିବା ପାଇଁ ଯିବେ। ହଁ ବାପା, ଏ ସରକାର ଖାଲି ଗୁଣାତ୍ମକ ଶିକ୍ଷାର ନାରା ଲଗେଇ ଚାଲିଛନ୍ତି, କିନ୍ତୁ ସେ ଯେ ଗୁଣାତ୍ମକ ଶିକ୍ଷାଟା କେବଳ ଆମ ପଢ଼ା ବହିରେ ଲେଖା ହେଇ ରହିଯାଇଛି। ଏ ସରକାର ପିଲାମାନଙ୍କ କଥା ବୁଝୁଛନ୍ତି ନା ଏ ଆଶାୟୀ ଶିକ୍ଷକଙ୍କ କଥା କିଛି ବୁଝୁଛନ୍ତି? ସେ କେବଳ ଇଲେକ୍ସନ ପ୍ରଚାର ଆଉ ଏଇ ସ୍କୁଲ ଗୁଡ଼ିକ ବନ୍ଦ କରିବାରେ ଲାଗିଛନ୍ତି। ତାଙ୍କର ତ ଶିକ୍ଷା ପ୍ରତି କିଛି ଧ୍ୟାନ ହିଁ ନାହିଁ। ହଁ ରେ ପୁଅ, ଏମିତି ଯଦି ଆଉ କିଛି ଦିନ ଚାଲେ, ତାହେଲେ ଗରିବ ପିଲାଙ୍କ ପାଇଁ ଶିକ୍ଷା ଗୋଟେ ସ୍ୱପ୍ନ ଭଳି ହେଇଯିବ। ହଉ ତାହେଲେ ଚାଲ ବାପା, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବା। ହଉ ତାହେଲେ ଚାଲ ପୁଅ, ଆମେ ଆଜି ସରକାରଙ୍କୁ ଅନୁରୋଧ କରିବା ଯେ ସେ ସ୍କୁଲ ଗୁଡ଼ିକ ଖୋଲି ଦିଅନ୍ତୁ, ନହେଲେ ଏ ଗରିବ ପିଲାମାନଙ୍କ ପାଇଁ ଶିକ୍ଷାର ଗୋଟେ ବିକଳ୍ପ ବ୍ୟବସ୍ଥା କରନ୍ତୁ। ନମସ୍କାର, ମୁଁ ଜୀବନ। ମୁଁ ମୁକେଶ। ଯଦି ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆଗକୁ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛୁ, ଧନ୍ୟବାଦ।